ପ୍ରଭୁ, ତୁମେ ଯଦି ସବୁ କିଛି, ତେବେ ମୋ ଗଣେଶ କାହାନ୍ତି? ନା, ଏଠାରେ ମୋ ଆରାଧ୍ୟ ନାହାନ୍ତି। ମୋତେ ଫେରିଯିବାକୁ ହେବ। ମନ ଦୁଃଖରେ ସେ ଶ୍ରୀକ୍ଷେତ୍ର ଛାଡ଼ି ଫେରି ଯାଉଥିବା ସମୟରେ ମହାପ୍ରଭୁ ଜଣେ ବ୍ରାହ୍ମଣ ବେଶରେ ଆସି ତାଙ୍କୁ ପୁଣି ଥରେ ମନ୍ଦିର ଯିବାକୁ କହିଲେ। ପଣ୍ଡିତେ, ଥରେ ମଣ୍ଡପକୁ ଫେରିଯାଇ ଦେଖନ୍ତୁ, ଆପଣଙ୍କ ପ୍ରଭୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ହେ ପ୍ରଭୁ, ହେ ବ୍ରହ୍ମାଣ୍ଡର ନାଥ, ଆଜି ମୋ ଆଖି କ'ଣ ନ ଦେଖିଲା? ମୁଁ ବିଶ୍ୱାସ କରିପାରୁନାହିଁ, ସ୍ୱୟଂ ବ୍ରହ୍ମାଣ୍ଡ ନାଥ ଆଜି ମୋ ପାଇଁ ଗଜାନନ। ହେ ବ୍ରହ୍ମାଣ୍ଡର ନାଥ, ହେ ପ୍ରଭୁ, ତୁମେ ଯଦି ସବୁ କିଛି, ତେବେ ମୋ ଗଣେଶ କାହାନ୍ତି ପ୍ରଭୁ? ପ୍ରଶ୍ନ କରିଥିଲି ପ୍ରଭୁ, ହେଲେ କ'ଣ ମୁଁ ଜାଣିଥିଲି ଆପଣ ମୋତେ ଏଭଳି ଭାବେ ଉତ୍ତର ଦେବେ ମହାପ୍ରଭୁ? ମୋ ପାଇଁ ଆପଣ ଗଜାନନ ବେଶ ସାଜିଲେ ମହାପ୍ରଭୁ। ହେ ବ୍ରହ୍ମାଣ୍ଡର ନାଥ, ହେ ଜଗନ୍ନାଥ, ତୁମ ପାଦ ତଳେ କୋଟି କୋଟି ପ୍ରଣାମ। ଗଣପତି ଭଟ୍ଟ ଯେତେବେଳେ ପୁଣି ଥରେ ସ୍ନାନ ମଣ୍ଡପକୁ ଫେରିଲେ, ସେ ଦେଖିଲେ ଯେ ଜଗନ୍ନାଥ ଏବଂ ବଳଭଦ୍ର ନିଜର ସ୍ୱରୂପ ବଦଳାଇ ହାତୀ ମୁହଁ ଧାରଣ କରିଛନ୍ତି। ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଲେ। ପୁରାଣ କହେ, ମହାରାଷ୍ଟ୍ରର ଗଣପତି ଭକ୍ତ ଗଣପତି ଭଟ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁ ଏହି ରୂପ ଧାରଣ କରିଥିଲେ। ଏହି ବେଶରେ ଦର୍ଶନ କଲେ ଜୀବନର ସମସ୍ତ ପାପ ଧୋଇଯାଏ ବୋଲି ବିଶ୍ୱାସ ରହିଛି।